ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ସାହିତ୍ୟିକା ବହିର ପାଠ 6 ରୋଗୀ ସେବା ପ୍ରସଙ୍ଗଟି ପଢ଼ିବା। ପ୍ରସଙ୍ଗକୁ ଯିବା ପୂର୍ବରୁ ପ୍ରଥମେ ଆମେ ଏହାର ଲେଖକଙ୍କ ସମ୍ବନ୍ଧରେ ଜାଣିବା। ଏହି ପ୍ରସଙ୍ଗଟିର ଲେଖକ ହେଲେ ଶ୍ରୀ ଉଦୟନାଥ ଷଡ଼ଙ୍ଗୀ। ତାଙ୍କର ଜନ୍ମ ଜଗତସିଂହପୁର ଜିଲ୍ଲାର ସିପି ଗ୍ରାମରେ 1905 ମାର୍ଚ୍ଚ ମାସ 16 ତାରିଖରେ ହୋଇଥିଲା ଏବଂ 1999 ଜାନୁଆରୀ ମାସ 8 ତାରିଖରେ ସେ ଇହଲୀଳା ସମ୍ବରଣ କରିଥିଲେ। ଉଦୟନାଥ ଷଡ଼ଙ୍ଗୀ ଜଣେ ଶିଶୁ ସାହିତ୍ୟିକ ତଥା ଅନୁବାଦକ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କ ରଚିତ ଶିଶୁ ସାହିତ୍ୟଗୁଡ଼ିକ ହେଲା ଟୁ କୁମୁସି, ଚକାଚକା ଭଉଁରୀ, ଜହ୍ନମାମୁ, ବିଲୁଆ ନନାର ବାହାଘର, ମିନିର ମନକଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ୍ ଓ ଆଦିବାସୀ କଥା। ତାଙ୍କର ଅନୁବାଦ ଉପନ୍ୟାସ ହେଲା ଟମ କକାଙ୍କ କୁଟୀର। ଏହା ଆମେରିକାର ଦାସପ୍ରଥା ଉପରେ ଆଧାରିତ ଓ ଓଡ଼ିଆ ସାହିତ୍ୟ ପାଠକମାନଙ୍କ ପାଖରେ ବିଶେଷ ଭାବରେ ଆଦୃତ। ତାଙ୍କର ଆତ୍ମଜୀବନୀ ହେଲା ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ସେ ପ୍ରଜାତନ୍ତ୍ର ପ୍ରଚାର ସମିତି, ଓଡ଼ିଶା ସାହିତ୍ୟ ଏକାଡେମୀ, ଉତ୍କଳ ପାଠକ ସଂସଦ, ଗୋକର୍ଣ୍ଣିକା ସାହିତ୍ୟ ସମାଜ ତରଫରୁ ପୁରସ୍କୃତ ଓ ସମ୍ବର୍ଦ୍ଧିତ ହୋଇଥିଲେ। ତାଙ୍କ ଲେଖାର ବୈଶିଷ୍ଟ୍ୟ ହେଲା ତାଙ୍କ ଲେଖାଗୁଡ଼ିକ ସରଳ, ସହଜବୋଧ ଓ ଶିଶୁ ମନଲାଖି ହୋଇଥାଏ। ଏବେ ପିଲାମାନେ କେତେଗୁଡ଼ିଏ ପ୍ରଶ୍ନର ଉତ୍ତର କୁହ। 1, ଏହି ପ୍ରବନ୍ଧର ସ୍ରଷ୍ଟା କିଏ? ଶ୍ରୀ ଉଦୟନାଥ ଷଡ଼ଙ୍ଗୀ। 2, ପ୍ରକୃତରେ ସେ ଜଣେ ଶିଶୁ ସାହିତ୍ୟିକ କିପରି? ଉତ୍ତର ହେଲା, ତାଙ୍କର ଲେଖାଗୁଡ଼ିକ ସରଳ, ସହଜବୋଧ ଓ ଶିଶୁ ମନଲାଖି ହୋଇଥିବାରୁ ସେ ଜଣେ ଶିଶୁ ସାହିତ୍ୟିକ ଅଟନ୍ତି। 3, ସେ କେଉଁ ବିଶିଷ୍ଟ ପୁସ୍ତକର ଅନୁବାଦକ? ଉତ୍ତର ହେଲା, ଷ୍ଟୋବେଙ୍କ ଲିଖିତ ଇଂରାଜୀ ପୁସ୍ତକ ଅଙ୍କଲ ଟମ୍ସ କେବିନ୍ ବା ଟମ କକାଙ୍କ କୁଟୀରର ସେ ଅନୁବାଦକ ଅଟନ୍ତି। 4, ଲେଖକଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ଉତ୍ତର ହେଲା, ଲେଖକଙ୍କ ଆତ୍ମଜୀବନୀ ପୁସ୍ତକର ନାମ ହେଲା ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ରୋଗୀ ସେବା ପ୍ରସଙ୍ଗଟି ଏହି ପୁସ୍ତକରୁ ସଂଗୃହୀତ। ଏହି ରଚନାଟିରେ ଲେଖକ ନିଜ ଜୀବନର ଅନୁଭୂତିକୁ ଅତି ଆବେଗପୂର୍ଣ୍ଣ ଭାଷାରେ ବର୍ଣ୍ଣନା କରିଛନ୍ତି। ଏବେ ପିଲାମାନେ, ଆମେ ପ୍ରବନ୍ଧର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିବା। ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ମଣିଷ ତିଆରି କାରଖାନା ବକୁଳବନର ଛୁରିଆନା କୁଞ୍ଜତଳର ସତ୍ୟବାଦୀ ବନବିଦ୍ୟାଳୟ, ଯେଉଁଠି ସେବା କାର୍ଯ୍ୟ ଥିଲା ପାଠ୍ୟର ଏକ ଅଙ୍ଗ, ଯେଉଁ ବିଦ୍ୟାଳୟର ଅଙ୍ଗେ ଅଙ୍ଗେ ଭରି ରହିଥିଲା ମାନବ ସେବା ହିଁ ମାଧବ ସେବା, ପିତାମାତା ଜୀବନ୍ତ ଦେବତା, ସେହି କାରଖାନା ରୂପୀ ବିଦ୍ୟାଳୟର ଛାତ୍ର ଉଦୟନାଥ ବ୍ୟକ୍ତିଗତ ଜୀବନରେ ଉକ୍ତ ଆଦର୍ଶକୁ ପ୍ରତିଫଳିତ କରିଥିଲେ। ସେବାରୁ ସେ ପାଇଥିଲେ ଶାଶ୍ୱତ ଆନନ୍ଦ। ଏବେ ଆମେ ପ୍ରସଙ୍ଗକୁ ଆସିବା ଓ ଲେଖକଙ୍କର ତାଙ୍କ ପିତାମାତାଙ୍କ ପ୍ରତି ଥିବା ଭକ୍ତିଭାବ ସମ୍ବନ୍ଧରେ ଜାଣିବା। ପିଲାମାନେ, ଏବେ ମୁଁ ପ୍ରସଙ୍ଗଟିର ପ୍ରଥମ ଭାଗର ଆଦର୍ଶ ପଠନ କରୁଛି, ତୁମେମାନେ ମନ ଦେଇ ଶୁଣ। ଗାଁ ଚାଟଶାଳୀର ଛାତ୍ର, ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ଶୋଉଥିଲି। ଚାଟଶାଳୀରୁ ଆସି ଦେଖିଲି ବାପା ଦାଣ୍ଡପିଣ୍ଡାରେ ତଳେ ଶୋଇଅଛନ୍ତି। ତାଙ୍କ ପାଦରୁ ରକ୍ତ ବୋହିଯାଉଅଛି, ମାଟିପିଣ୍ଡା ରକ୍ତରେ କାଦୁଅ ଭଳି ହୋଇଗଲାଣି। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧୁଏ ନାହାନ୍ତି। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ପାଖରେ ବସିପଡ଼ିଲି। ରକ୍ତ ଦେଖି ଦେହ ଝିମିଝିମି ହୋଇଗଲାଣି, ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ଭିଡ଼ି ବାନ୍ଧିଦେଲି। ଗାମୁଛା ରକ୍ତ ହୋଇଗଲା, ଅଳ୍ପ ସମୟ ପରେ ଦେଖିଲି ରକ୍ତ ବହିବା ବନ୍ଦ ହୋଇଗଲାଣି। ଘର ଭିତରୁ ବୋଉ ବାହାରି ଆସି ଏ ଅବସ୍ଥା ଦେଖିଲା, ଉଭୟେ ଧରାଧରି କରି ନେଇ ତାଙ୍କୁ ଘର ଭିତରେ ଶୁଆଇ ଦେଲୁ। ବାପା ବାଡ଼ି ଭିତରେ କ'ଣ କାମ କରୁଥିଲେ, ଗୋଟାଏ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଅଛି। ଡାକ୍ତରଖାନା ଦୂରରେ, ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ସମସ୍ତଙ୍କର ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରମାନଙ୍କ କାମ, କୌଣସି ପ୍ରକାର ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ। ଗ୍ରାମରେ ଜଣେ ବୈଦ୍ୟ ଥାଆନ୍ତି, ଜ୍ୱର, କାଶ, ଝାଡ଼ା ପ୍ରଭୃତି ରୋଗ ପାଇଁ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ଼ ଜମି ରହିଥାଏ। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କ ପିଠି ପାଖ ବେକରେ ସେ ଚଡ଼ୁ ଦିଅନ୍ତି, ଗୋଟାଏ ଲୁହା ତତାଇ ମାଡ଼ି ଦିଅନ୍ତି, ଘା ହୁଏ, ତାହା ଶୁଖିବାକୁ କେତେଦିନ ଲାଗିଯାଏ। ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି,
ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ଭାଇନା ନାହାନ୍ତି, ବାପାଙ୍କ ଦଶା ଏପରି ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସଙ୍ଗେ ସଙ୍ଗେ ଆସିଲେ। ଗୁଡ଼ିଏ କ'ଣ ପତର ଛେଚି କଟା ଘାରେ ପୁରାଇ ଦେଇ ଆଉ ଖଣ୍ଡିଏ କନା ଜୋରରେ ଭିଡ଼ି ବାନ୍ଧିଦେଲେ। ରାତିରେ ଶୋଇଛି, ଉଃ ଆହ ଶବ୍ଦ ଶୁଣି ଉଠି ବସିଲି। ଦେଖିଲି ବାପା ସେ ଗୋଡ଼ ଆଉଁସୁ ଅଛନ୍ତି। ମୁହଁ ବିକୃତିରୁ ଯନ୍ତ୍ରଣା ଯେ ଅତି ବେଶୀ ହେଉଅଛି ତାହା ଜାଣିପାରିଲି। ପାଦ ପାଖରେ ବସି ପାଦ ଆଉଁସି ଦେଲି। ବୋଧହୁଏ ଟିକିଏ ଆରାମ ଲାଗିଲା। ସେ ଘୁଙ୍ଗୁଡ଼ି ମାରିଲେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲାଉଥାଏ। ପାହାନ୍ତା ପହରକୁ ନିଦ ଭାଙ୍ଗିଗଲା। ଦେଖିଲେ ରାତିଯାକ ବସି ରହି ପାଦ ଆଉଁସି ଦେଉଅଛି। କୋଳ ପାଖକୁ ଟାଣିନେଲେ। ମୁଣ୍ଡ ଓ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ଼। ପରଦିନ ଦୂରରେ ଥାଇ ଶୁଣିଲି ବୋଉକୁ କହୁଅଛନ୍ତି, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଖୁସି ଲାଗିଲା। ପ୍ରତିଦିନ ବୈଦ୍ୟଙ୍କ ଠାରୁ ଔଷଧ ଆଣି ଲଗାଇ ଦିଏ, ଯତ୍ନରେ କନା ବାନ୍ଧେ। ଦେଖିଲି ବୈଦ୍ୟ କଅଁଳ ଦୁବଘାସ କିଛି ଛିଡ଼ାଇ ଆଣି ତାକୁ ଛେଚି ଗୋଟିଏ ପତ୍ର ପୁଡ଼ିଆରେ ମୋ ହାତରେ ଦେଉଅଛନ୍ତି। ପରଦିନ ଆଉ ବୈଦ୍ୟଙ୍କ ପାଖକୁ ଗଲି ନାହିଁ। ବାଡ଼ି ଭିତରୁ ଦୁବଘାସ ଆଣି ଭଲ ରୂପେ ଛେଚି ଘାରେ ବାନ୍ଧିଦେଲି। ପ୍ରାୟ 15 ଦିନ ପରେ ଘା ଶୁଖିଗଲା। ପରେ ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟରକ୍ଷା ବହିରେ ପଢ଼ିଥିଲି, କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ, ଘା ମଧ୍ୟ ଶୁଖିଯିବ। 15 ଦିନ ପରେ ପାଦର ଘା ଭଲ ହେଲା, କିନ୍ତୁ ମୋର ଗୋଡ଼ ଆଉଁସି ଦେବା ଅଭ୍ୟାସ ରହିଗଲା। ପ୍ରତିଦିନ କିଛି ସମୟ ବାପାଙ୍କ ଗୋଡ଼ ପିଠି ଅଣ୍ଟା ଚିପିଦେଲା ପରେ ମୁଁ ଶୋଇପଡ଼େ। ଘରେ ରହିଥିବା ପର୍ଯ୍ୟନ୍ତ ଏହା ମୋର ଦୈନନ୍ଦିନର କର୍ତ୍ତବ୍ୟରେ ପରିଣତ ହୋଇଥିଲା। ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପଢ଼ାପଢ଼ି କଲାବେଳେ ଅନ୍ତତଃ ଘଣ୍ଟାଏ ସମୟ ଏଥିରେ ଯାଉଥିଲା ତାଙ୍କର ବାରମ୍ବାର ବାରଣ ସତ୍ତ୍ୱେ। 1937 ମାଟ୍ରିକ୍ୟୁଲେସନ୍ ପରୀକ୍ଷା ପରେ ଘରେ ଆସି ରହିଥିଲି। ସେହି ସମୟରେ 72 ବର୍ଷ ବୟସରେ ପିତାଙ୍କର ପରଲୋକ ହେଲା। 10-12 ଦିନ ଶଯ୍ୟାଶାୟୀ ହୋଇଥିଲେ ଗ୍ରହଣୀ ଝାଡ଼ା। ରାତିଦିନ ପାଖରେ ବସି ରହି ସେବା ଶୁଶ୍ରୂଷା କଲି। ଡାକ୍ତର ଡାକିବାକୁ ଅନୁରୋଧ କଲି, ବାରମ୍ବାର ବାରଣ କଲେ। ସବୁଥର କପାଳରେ ହାତ ମାରି କହନ୍ତି, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ବୈଦ୍ୟଙ୍କ ଠାରୁ ଔଷଧ ଆଣିଲି, ଖାଇଲେ ନାହିଁ। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବା ତାଲିମ ପାଇଥିଲି, ତାହା ହିଁ କାର୍ଯ୍ୟରେ ଲଗାଇଲି। ଘନ ଘନ ବିଛଣା ଚାଦର ମଇଳା ହୋଇଯାଉଥାଏ, ପାଖରେ ଆଉ ଗୋଟିଏ ବିଛଣା କରି ତାଙ୍କୁ ସେଠାକୁ ଉଠାଇ ଆଣେ, ମଇଳା ବିଛଣା ସଫା କରିଦିଏ। କ୍ଷୀଣ ଶରୀର କାଖ ପାଖରେ ଓ ଅଣ୍ଟାରେ ହାତ ଦେଇ ଉଠାଇ ଆଣିବାକୁ ଅସୁବିଧା ହୁଏ ନାହିଁ। ଦିନଯାକ ତ ପାଖରେ ବସି ରହେ, ରାତି ତମାମ ମଧ୍ୟ ଜଗି ରହିବାକୁ ପଡ଼େ। ବୋଉ କି ଭାଇନା ରାତିରେ ସମୟ ସମୟରେ ମୋତେ ଉଠାଇ ଦେଇ ଆସି ପାଖରେ ବସନ୍ତି। ଏଣୁ ମୋ ଆଖିକୁ ତ ନିଦ ହୁଏ ନାହିଁ, ତେଣେ ବାପାଙ୍କର ଟିକିଏ ନିଦ ଭାଙ୍ଗିଗଲେ ଆଗ ଖୋଜନ୍ତି ମୋତେ। ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ଯେତେବେଳେ ଟିକିଏ ଚେତନା ଆସେ, ଅତି ଆଦରରେ ମୋ ମୁହଁ ପିଠିରେ ହାତ ବୁଲାଇ ଆଣନ୍ତି, ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି। ବର୍ତ୍ତମାନ ମଧ୍ୟ ଏହି ବର୍ଣ୍ଣନାକୁ ରୂପ ଦେଲାବେଳେ ସେ ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ ଆଖି ଆଗରେ ନାଚିଗଲା ଭଳି ଜଣାପଡ଼ୁଅଛି। ଯଦି ଚିତ୍ରକର ହୋଇଥାନ୍ତି, ତେବେ ତା'ର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତି। ପିଲାମାନେ, ଆମେ ଏବେ ଏହି ପାଠ୍ୟାଂଶଟିରେ ଥିବା ନୂତନ ଓ କଠିନ ଶବ୍ଦଗୁଡ଼ିକର ଅର୍ଥ ଜାଣିବା। ଚଉତିବା, ଚାରି ଭାଙ୍ଗ କରିବା। ଚଡ଼ୁ ଦେବା, ଲୁହାକୁ ଗରମ କରି ଚିଆଁ ଦେବା। ବୈଦ୍ୟ, ଗ୍ରାମ୍ୟ ଚିକିତ୍ସକ। ଅଚୈତନ୍ୟ ଅବସ୍ଥା, ଚେତାଶୂନ୍ୟ ଅବସ୍ଥା। ଅପରୂପ, ଅତ୍ୟନ୍ତ ସୁନ୍ଦର ବା ଯାହାର ତୁଳନା ନଥାଏ। ବିକୃତି, ବିକାର ଭାବ ବା ଯନ୍ତ୍ରଣାକ୍ତ ଭାବ। ଏବେ ଆମେ ପାଠ୍ୟାଂଶଟିର ସାର କଥା ଜାଣିବା। ଲେଖକ ଉଦୟନାଥ ଷଡ଼ଙ୍ଗୀ ସତ୍ୟବାଦୀ ବନବିଦ୍ୟାଳୟର ଜଣେ ସୁଯୋଗ୍ୟ ଛାତ୍ର ଥିଲେ। ଅର୍ଥାତ୍ ସେବା ହିଁ ପରମଧର୍ମ ଓ ପିତାମାତା ହିଁ ଜୀବନ୍ତ ଦେବତା, ଏହି ମହାନ ଆଦର୍ଶରେ ସେ ଅନୁପ୍ରାଣିତ ହୋଇଥିଲେ। ସୁଯୋଗ୍ୟ ଗୁରୁମାନଙ୍କଠାରୁ ପାଇଥିବା ଶିକ୍ଷାକୁ ସେ ତାଙ୍କ ପାରିବାରିକ ଓ ସାମାଜିକ ଜୀବନରେ କାର୍ଯ୍ୟରେ ଲଗାଇଥିଲେ। ତତ୍କାଳୀନ ଚାଟଶାଳୀର ଛାତ୍ର ଉଦୟନାଥ ପୂଜ୍ୟ ବାପାଙ୍କ ଗୋଡ଼ରୁ ରକ୍ତ ଝରି ପଡ଼ୁଥିବା ଦେଖି ବିଚଳିତ ହୋଇଥିଲେ ମଧ୍ୟ ଧୈର୍ଯ୍ୟହରା ନ ହୋଇ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ସାହସର ସହିତ
କ୍ଷତସ୍ଥାନକୁ ନିଜ ଗାମୁଛାରେ ବାନ୍ଧି ଗ୍ରାମ୍ୟ ବୈଦ୍ୟଙ୍କ ନିକଟରେ ଚିକିତ୍ସାର ବ୍ୟବସ୍ଥା କରାଇଥିଲେ। ବୈଦ୍ୟଙ୍କଠାରୁ ଚିକିତ୍ସା ପଦ୍ଧତି ଶିଖି ନିଜେ ବାଡ଼ିର କଅଁଳ ଦୁବଘାସ ଛେଚି କ୍ଷତସ୍ଥାନରେ ବାନ୍ଧିବା କାର୍ଯ୍ୟ କରିଥିଲେ। ସେ ସମୟରେ ଯନ୍ତ୍ରଣାର ଉପଶମ ପାଇଁ କୌଣସି ଡାକ୍ତରୀ ଔଷଧ ମଫସଲ ଗାଁରେ ମିଳୁନଥିଲା। ଯନ୍ତ୍ରଣାର ଉପଶମ ତଥା ବାପାଙ୍କୁ ଆରାମ ଦେବା ନିମନ୍ତେ ସେ ତାଙ୍କ ପାଦ ଓ ଦେହକୁ ଆଉଁସି ଦେଉଥିଲେ। 15 ଦିନ ପରେ ବାପା ସୁସ୍ଥ ହୋଇଥିଲେ। ବାପାଙ୍କ ପାଦର ଘା ଭଲ ହେଲା ପରେ ମଧ୍ୟ ତାଙ୍କର ସେହି ଗୋଡ଼ ଘଷା ଅଭ୍ୟାସ ଦୈନନ୍ଦିନ କର୍ତ୍ତବ୍ୟରେ ପରିଣତ ହୋଇଥିଲା। ଏପରିକି ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପାଠ ପ୍ରସ୍ତୁତ କଲାବେଳେ ମଧ୍ୟ ବାପାଙ୍କ ବାରଣ ସତ୍ତ୍ୱେ ପ୍ରତ୍ୟହ ସେ ଗୋଡ଼ ଘଷିବାରେ 1 ଘଣ୍ଟା ବ୍ୟୟ କରୁଥିଲେ। 1927 ମସିହାରେ ମାଟ୍ରିକ ପରୀକ୍ଷା ପରେ ସେ ସତ୍ୟବାଦୀ ବନବିଦ୍ୟାଳୟରୁ ଘରକୁ ଆସିଲେ। ସେତିକି ବେଳକୁ ତାଙ୍କ ବାପା ଗ୍ରହଣୀ ଝାଡ଼ା ରୋଗରେ ଆକ୍ରାନ୍ତ ହୋଇ 72 ବର୍ଷ ବୟସରେ ଦେହତ୍ୟାଗ କରିଥିଲେ। ରାତିଦିନ ସେ ବାପାଙ୍କର ସେବା ଶୁଶ୍ରୂଷା କରିଥିଲେ। ପିଲାଦିନୁ ସେବା କାର୍ଯ୍ୟରେ ସେ ଯେପରି ଆଗ୍ରହୀ ଥିଲେ, ପରେ ସତ୍ୟବାଦୀ ବନବିଦ୍ୟାଳୟରେ ତାହା ଅଧିକ ଶୃଙ୍ଖଳିତ ହୋଇଥିଲା। କାରଣ ସେଠାରେ ସେ ରୋଗୀ ସେବା କରିବାର ତାଲିମ ପାଇଥିଲେ। ବାପାଙ୍କ ଶେଷ ସମୟକୁ ସେ ପାଖେପାଖେ ରହି ମଇଳା ବିଛଣା ସଫା କରିବା, ପଥି ଖୋଇଦେବା, ରାତି ଅନିଦ୍ରା ହୋଇ ଜଗି ରହିବା ପରି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଏବେ ପିଲାମାନେ ଆମେ ପାଠ୍ୟାଂଶ ସମ୍ପର୍କିତ କେତେକ ପ୍ରଶ୍ନୋତ୍ତର ଆଲୋଚନା କରିବା। 1 ନମ୍ବର, ଉତ୍ତର କୁହ ଓ ଲେଖ। ପ୍ରଶ୍ନ କ, ଲେଖକ ଚାଟଶାଳୀରୁ ଫେରି କ'ଣ ଦେଖିଲେ ଓ ତତ୍କ୍ଷଣାତ୍ କ'ଣ ପ୍ରତିକାର କଲେ? ଉତ୍ତର, ଲେଖକ ଚାଟଶାଳୀରୁ ଫେରି ଦେଖିଲେ ତାଙ୍କ ବାପା ଦାଣ୍ଡପିଣ୍ଡା ତଳେ ଶୋଇଛନ୍ତି ଓ ତାଙ୍କ ପାଦରୁ ରକ୍ତ ବୋହିଯାଉଅଛି। ସେ ତତ୍କ୍ଷଣାତ୍ ତାଙ୍କ କାନ୍ଧରେ ଥିବା ଗାମୁଛା ଚଉତାଇ ବାପାଙ୍କ ଗୋଡ଼ରେ ଭିଡ଼ି ବାନ୍ଧିଦେଲେ। ପ୍ରଶ୍ନ ଖ, ଗ୍ରାମବାସୀମାନେ ଡାକ୍ତରଙ୍କ ସହିତ ପରିଚିତ ନୁହନ୍ତି କାହିଁକି? ଉତ୍ତର, ଗ୍ରାମବାସୀଙ୍କ ମନରେ ଧାରଣା ଥିଲା ଯେ ଡାକ୍ତର କେବଳ କଟାକଟି କରନ୍ତି, ତେଣୁ ସେମାନେ ଡାକ୍ତରଙ୍କ ପାଖକୁ ଯାଆନ୍ତି ନାହିଁ। ପ୍ରଶ୍ନ ଗ, ବୈଦ୍ୟ କିପରି ଚଡ଼ୁ ଦିଅନ୍ତି? ଉତ୍ତର, ବୈଦ୍ୟ ପିଲାମାନଙ୍କ ପିଠି ପାଖ ବେକରେ ଲୁହା ତତାଇ ଚଡ଼ୁ ଦିଅନ୍ତି। ସେହି ସ୍ଥାନ ପାଚି ଘା ହୋଇଯାଏ, ଯାହାକି ଶୁଖିବାକୁ କିଛି ଦିନ ଲାଗେ। ପ୍ରଶ୍ନ ଘ, ଲେଖକ ବାପାଙ୍କର କିପରି ସେବା କଲେ? ଉତ୍ତର, ଲେଖକଙ୍କର ବାପାଙ୍କ ଗୋଡ଼ରେ କ୍ଷତସ୍ଥାନରେ ବୈଦ୍ୟ କୌଣସି ଏକ ଗଛର ପତ୍ର ଛେଚି ପୁରାଇ ଦେଇଥିଲେ ଓ ଖଣ୍ଡିଏ କନାରେ ସେ ସ୍ଥାନକୁ ଜୋରରେ ଭିଡ଼ି ବାନ୍ଧି ଦେଇଥିଲେ। ପ୍ରତିଦିନ ବୈଦ୍ୟ କିଛି କଅଁଳ ଦୁବଘାସ ଛିଡ଼ାଇ ତାକୁ ଛେଚି ପତ୍ର ପୁଡ଼ିଆରେ ବାନ୍ଧି ଔଷଧ ରୂପେ ଦେଉଥିଲେ। ତାହାକୁ ପ୍ରତିଦିନ ଲେଖକ ବାପାଙ୍କ କଟାଘାରେ ଲଗାଇ କନାରେ ବାନ୍ଧି ଦେଉଥିଲେ। ଏହିପରି ଭାବରେ କରିବାରୁ ପ୍ରାୟ 15 ଦିନ ମଧ୍ୟରେ ତାଙ୍କର କଟାଘା ଶୁଖିଯାଇଥିଲା। ପ୍ରଶ୍ନ ଉଁ, ଲେଖକ ସ୍ୱାସ୍ଥ୍ୟ ରକ୍ଷା ବହିରୁ କ'ଣ ପଢ଼ିଥିଲେ? ଉତ୍ତର, ସ୍ୱାସ୍ଥ୍ୟ ରକ୍ଷା ବହିରେ ଲେଖା ଥିଲା ଯେ କଟା ଘାରେ ଦୁବକୁ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯାଏ ଓ ଘା ମଧ୍ୟ ଶୁଖିଯାଏ। ପ୍ରଶ୍ନ ଚ, ସତ୍ୟବାଦୀ ସ୍କୁଲରେ ରୋଗୀ ସେବାର ତାଲିମକୁ ସେ କିପରି ପିତାଙ୍କ ସେବାରେ ପ୍ରୟୋଗ କରିଥିଲେ? ଉତ୍ତର, ସତ୍ୟବାଦୀ ସ୍କୁଲର ରୋଗୀ ସେବା ତାଲିମକୁ ସେ ପିତାଙ୍କ ସେବା କାର୍ଯ୍ୟରେ ଲଗାଇଥିଲେ। ତାଙ୍କ ପିତାଙ୍କର ବିଛଣା ଚାଦର ଖୁବ୍ ଶୀଘ୍ର ମଇଳା ହୋଇଯାଉଥିଲା, ତେଣୁ ସେ ପାଖରେ ଆଉ ଗୋଟିଏ ବିଛଣା କରି ଅତି ଯତ୍ନରେ ସେଠାକୁ ଉଠାଇ ଆଣୁଥିଲେ। ଦିନ ରାତି ସେ ତାଙ୍କ ବାପାଙ୍କୁ ଜଗି ରହୁଥିଲେ, ଗୋଡ଼ ହାତ ଆଉଁସି ଦେଉଥିଲେ। ପ୍ରଶ୍ନ 2, ଚୈତନ୍ୟ ଶବ୍ଦର ପୂର୍ବରେ ଅ ଲଗାଇଲେ ଅଚୈତନ୍ୟ ହୁଏ, ସେହିପରି ଅ ମୂଳରେ ରଖି 5ଟି ନୂଆ ଶବ୍ଦ ଲେଖ। ଉତ୍ତର ହେଲା, ଅଶାନ୍ତି, ଅଶିକ୍ଷା, ଅସାର, ଅସୁବିଧା, ଅସମ୍ପୂର୍ଣ୍ଣ। ପ୍ରଶ୍ନ 3, ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ପରିଚିତ, ଅପରିଚିତ, ପରଲୋକ, ଇହଲୋକ, ଅଚୈତନ୍ୟ, ଚୈତନ୍ୟ, ଭାଙ୍ଗିବା, ଗଢ଼ିବା, ମଇଳା, ସଫା। ପ୍ରଶ୍ନ 4, ଯୁଗ୍ମ ଶବ୍ଦ ଲେଖ, ଯେପରି ଧରାଧରି। ଉତ୍ତର ହେଲା, ସେହିପରି କଟାକଟି, ହସାହସି, ଭଙ୍ଗାଭଙ୍ଗୀ, ଟଣାଟଣି। ପିଲାମାନେ, ରୋଗୀ ସେବା ପ୍ରସଙ୍ଗର ପ୍ରଥମ ଭାଗ ଏତିକିରେ ରଖୁଛି। ଆସନ୍ତା କାଳାଂଶରେ ଆମେ ଏହାର ଦ୍ୱିତୀୟ ଭାଗ ପଢ଼ିବା। ତ
ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।